ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତାକୁ ଟିକେ ପାଟି କଲି ବୋଲି ଡୁଡୁକୁ, ସିଏ ଆସିକି ଏଠି ମୋତେ ବାଡ଼ଉଥିଲା ଆଉ ଗେଲ ହେଉଥିଲା ଆଉ ତାକୁ ବୁଝଉଥିଲେ ମା ଆଉ ଜେଜେ। ଡ୍ରେସ୍ ଅଧା ଖୋଲିକି ସେମିତି ଅଛି, ଏମିତି ସେ ଜିଦ୍ଦି କରେ। ତାପରେ ମୁଁ ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ସେଥିରେ ବେଶୀ କିଛି ନଥିଲା, ଆଳୁ ଚଟଣି, ଡାଲି ଆଉ ସନ୍ତୁଳା ଥିଲା। ହେଇସାରିଲା ପରେ ମୁଁ ବାବାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ବାବା ଏଠି ଖାଉଛନ୍ତି, ସିଏ ଆସିକି ତାର ଚଲେଇଛି, ମାନେ କୋଶ୍ଚିନ୍ ଉପରେ କୋଶ୍ଚିନ୍ କରୁଛି। ତାପରେ ଏଠି ମାଆଙ୍କୁ ଦେଇଥିଲି ଖାଇବା ପାଇଁ। ତାପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ଆମେ ଯେତେବେଳେ ଖାଉଥିଲୁ, ସେତେବେଳେ ମୋ ପୁଅଙ୍କୁ ଦେଖ କେମିତି ବସିଛି ସିଏ, ମାନେ ହସି ଏତେ ହସ ଲାଗୁଥିଲା ଯେ କୁହନି। ଏଠି ମାଆଙ୍କୁ ବାଡ଼େଇ ପକେଇଛି, ସେଥିପାଇଁ ସେ ସରି କହୁଥିଲା। ସେ ମାଆ ଜମା ବି ଶୁଣିଲେନି। କ୍ୟୁଟ୍ରେ କେମିତିଆ ସରି କହୁଛି। ତାପରେ ଆମେ ଯାଇଥିଲୁ ଛାତ ଉପରକୁ, କାରଣ ଏତେ ସୁନ୍ଦର ପବନ ଦେଉଥିଲା। ମେଘ ପୁରା ଏତେ ଜୋରରେ ଆସିଲା ଯେ କୁହନି। ମା ପୁଅ ଟିକେ ଆମେ ଏନ୍ଜୟ କରିଦେଲୁ ଏଇ ଥଣ୍ଡା ଥଣ୍ଡା ପବନରେ। ଏତେ ଜୋରରେ ଆସିଲା, କିନ୍ତୁ ଅଳ୍ପ ହିଁ ବର୍ଷା ହେଲା। ତାପରେ ମୁଁ ଘର ଝାଡ଼ୁ କରିବା ପାଇଁ ଆସିଲି। ଘର ଝାଡ଼ୁ କରିଦେଲି। ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେଇସାରିଲା ପରେ ବାବାଙ୍କୁ ଚା ଦେଲି, କାରଣ ବାବାଙ୍କର ଟିକେ ଦେହ ଭଲ ନଥିଲା। ସେଥିପାଇଁ ତାଙ୍କୁ ଚା ଦେଲି, ଆଉ କିଛି ଖାଇଲେନି। ପରେ ମୋ ପୁଅ ପାଇଁ କ୍ଷୀର ନେଇକି ଆସିଲି। ସେ ସେପଟେ ଲୁଚିଛି ପିଇବନି ବୋଲି, ବହୁତ ହଇରାଣ କରେ। ସେ ଯାହା ଯେମିତି କରିକି ପିଇଲା। ତାପରେ ମୁଁ ଆସିଥିଲି କିଚେନ୍ ସଫା କରିବା ପାଇଁ, କାରଣ କାଲି ଯେହେତୁ ମଙ୍ଗଳବାର, ଆମର ବିନା ପିଆଜ ରସୁଣ। ଏଠି ମୁଁ କିଚେନ୍ ସଫା କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।